ଘଟଣାରେ ମାତିଛନ୍ତି କି ଅନ୍ତର୍ଜାତୀୟ ମାନବ ଚାଲାଣ ଗ୍ୟାଙ୍ଗ? କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ମିଳିଲା ବଡ଼ ଲିଙ୍କ୍। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଚାକିରି ଲୋଭ ଦେଖାଇ ବିଦେଶୀ ଯୁବତୀଙ୍କୁ ଦେହ ବ୍ୟବସାୟରେ ଲଗାଉଛନ୍ତି ଦଲାଲ। ମାନବ ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ ପାଇଁ ବିଭିନ୍ନ ରାଜ୍ୟରେ ଓଡ଼ିଶା ପୋଲିସର ଚଢ଼ାଉ। ଦେହ ବ୍ୟବସାୟ ସହ ବିଭିନ୍ନ ବେଆଇନ କାମ ପାଇଁ ପଡ଼ୋଶୀ ଦେଶରୁ ଭାରତକୁ କରାଯାଉଛି କି ମାନବ ଚାଲାଣ? କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା ପରେ ପୋଲିସକୁ ମିଳିଛି କି ଅନ୍ତର୍ଜାତୀୟ ମାନବ ଚାଲାଣ ରାକେଟ୍ର ଲିଙ୍କ? ବାଂଲାଦେଶରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ଓଡ଼ିଶା, ଅତି ସହଜରେ ବେଆଇନ ଭାବେ ପ୍ରବେଶ କରୁଛନ୍ତି ବାଂଲାଦେଶୀ। ବାଂଲାଦେଶୀ ଯୁବତୀ ଏବଂ ନାବାଳିକାଙ୍କୁ ଚାକିରି ଲୋଭ ଦେଖାଇ ସେମାନଙ୍କୁ ଓଡ଼ିଶା ଆଣି ଯୌନ କାରବାର ସହ ବିଭିନ୍ନ ବେଆଇନ କାମରେ ନିୟୋଜିତ କରାଉଛନ୍ତି ଦଲାଲମାନେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଦଲାଲଙ୍କ ସହ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସକ୍ରିୟ ଥିବା ଅନ୍ତର୍ଜାତୀୟ ମାନବ ଚାଲାଣ ଗ୍ୟାଙ୍ଗର ଘନିଷ୍ଠ ସମ୍ପର୍କ ଯୋଗୁଁ ଏହା ସମ୍ଭବପର ହୋଇପାରୁଛି। କଟକ ମଧୁପାଟଣା ପୋଲିସ ବାଂଲାଦେଶୀ ନାବାଳିକାଙ୍କୁ ଉଦ୍ଧାର କରିବା ପରେ ଏବେ ଧୀରେ ଧୀରେ ଅନ୍ତର୍ଜାତୀୟ ମାନବ ଚାଲାଣ ଗ୍ୟାଙ୍ଗ ଏବଂ ଦେହ ଦଲାଲଙ୍କ ରହସ୍ୟ ଖୋଲୁଛି। ଏହି ଲିଙ୍କରେ କଟକ ଗୋପାଳପୁର ଅଞ୍ଚଳରୁ ଦୁଇ ଜଣ ଏବଂ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରୁ ଜଣକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ମାନବ ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ଓଡ଼ିଶା ସହ ବିଭିନ୍ନ ରାଜ୍ୟରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ସଦର ଥାନା ଏରିଆରେ ଯୋଉ ଲିଙ୍କେଜ୍ ଜଣାପଡ଼ିଥିଲା, ଯୋଉମାନେ ଭିକ୍ଟିମକୁ ଭିକ୍ଟିମାଇଜ୍ କରିଥିଲେ ସେମାନେ ଆରେଷ୍ଟ ହେଲେ। ତାପରେ ବ୍ୟାକୱାର୍ଡ ଆମେ ଗଲୁ, ଭୁବନେଶ୍ୱରରୁ ଜଣେ ଲୋକ ଆରେଷ୍ଟ ହେଲା ଗତକାଲି ଓ ସେ ଫରୱାର୍ଡ ହେଇଛନ୍ତି। ଭାଇଟାଲ ଇନଫର୍ମେସନ ଅଛି କି ଇଏ ତିନ ଲୋକ ଭିକ୍ଟିମ ପାଇଁ ପିମ୍ପ ହିସାବରେ କିମ୍ବା ଟାଉଟ ହିସାବରେ କାମ କରୁଥିଲେ, ପ୍ରମିସ ଅଫ୍ ଏମ୍ପ୍ଲୟମେଣ୍ଟ ଥିଲା। ତାପରେ ଏଠି ଆସିକି ସେ ପ୍ରୋଷ୍ଟିଟ୍ୟୁସନରେ ଇନଭଲ୍ଭ ମାନେ ତାକୁ କରିଥିଲେ, ସେଟା ମନିଟରି ଟ୍ରାନ୍ଜାକ୍ସନ ଅଛି। ସବୁ ଯୋଉ ବି ପ୍ରୋଷ୍ଟିଟ୍ୟୁସନରେ ଇନଭଲ୍ଭ ହେଇଛନ୍ତି ସବୁ ଜିନିଷରେ, ଯୋଉ ପିମ୍ପ ମାନେ ଅଛନ୍ତି ଯୋଉମାନେ ଆରେଷ୍ଟ ହେଇଛନ୍ତି ତାଙ୍କର ବି ସେୟାର ରହୁଛି ଅର୍ ଭିକ୍ଟିମକୁ ବି ମନିଟରି ଟ୍ରାନ୍ଜାକ୍ସନ ଦିଆଯାଉଛି। କଟକରୁ ଉଦ୍ଧାର ବାଂଲାଦେଶୀ ନାବାଳିକାର ଜନ୍ମ ପ୍ରମାଣପତ୍ର ପୋଲିସ ହାତରେ ଲାଗିଛି। ନାବାଳିକାର ବାପା ମାଙ୍କ ସହ ବି ପୋଲିସ ଯୋଗାଯୋଗ କରିଛି। ନାବାଳିକାର ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରାଯାଇଛି। ନାବାଳିକା ସହ ଆସିଥିବା ଅନ୍ୟ ଯୁବତୀଙ୍କ ପରିଚୟ ବି ପୋଲିସ ପାଇଛି। ଏହି ରାକେଟ୍ରେ ଆଉ କାହା କାହାର ସମ୍ପୃକ୍ତି ରହିଛି ତେଣେ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଛି। ଆନ୍ତର୍ଜାତୀୟ ଲିଙ୍କ ଥିବାରୁ କମିଶନରେଟ୍ ପୋଲିସ କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ସହ ଯୋଗାଯୋଗରେ ଅଛି। ଖୁବ୍ ଶୀଘ୍ର ଏହି ରାକେଟ୍ର ପର୍ଦ୍ଦାଫାଶ ହେବ ବୋଲି ଡିସିପି କହିଛନ୍ତି। ଚେଷ୍ଟା କରୁଛୁ ଅଧିକରୁ ଅଧିକ ଡକ୍ୟୁମେଣ୍ଟ କଲେକ୍ସନ କରିବା ପାଇଁ ତାକି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ କମ୍ପ୍ଲିଟ୍ ରିପୋର୍ଟ ଆମେ ପଠାଇ ପାରିବୁ ତାକି ଏଟା ବାଂଲାଦେଶୀ ଏମ୍ବାସି ଯୋଉ ଅଛି ତାକୁ ଆମେ ସବୁ ରିପୋର୍ଟଟା ପଠାଇ ପାରିବୁ ଅର୍ ଭିକ୍ଟିମକୁ ତାଙ୍କର ଘର ସାଙ୍ଗରେ ଫ୍ୟାମିଲି ସାଙ୍ଗରେ ରିୟୁନାଇଟ୍ କରାଇବୁ। ଗୋଟିଏ ପଟେ ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଆନ୍ତର୍ଜାତୀୟ ମାନବ ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବା ନେଇ ସଙ୍କେତ ମିଳିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।